ହାଏ ପିଲାମାନେ, ମୁଁ ସୌମ୍ୟ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୌମ୍ୟ ଏଜୁକେସନ୍ କ୍ଲାସେସ୍କୁ। ତ ଆଜି ଆମେ ଚାଲନ୍ତୁ ପଢ଼ିବା ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାରର ପ୍ରଥମ ଅଧ୍ୟାୟ। କ'ଣ ନା ବାକ୍ୟ ବିଚାର। ତ ଦେଖ ପିଲା, ଏଠି ଦେଇଛି ଗୋଟେ, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। କ'ଣ ନା ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ ଆଉ ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ତେବେ ଏଠି ଦେଖ ପିଲେ, ମନୋଭାବକୁ ଆମର କାହା ଦ୍ୱାରା ପ୍ରକାଶ କରାଯାଏ ନା ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ଚାଲନ୍ତୁ ଦେଖିବା ପିଲେ, ଦେଲେ କ'ଣ ନା ଅରୁଣ କାଲି, ବାକ୍ୟଟି କ'ଣ ନା ଅସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଗୁଡ଼ିକ କ'ଣ ନା ଅସମ୍ପୂର୍ଣ୍ଣ ବାକ୍ୟ। ହେଲେ କ'ଣ ନା ବକ୍ତବ୍ୟ କ'ଣ, ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଏହି ବାକ୍ୟ କୁହାଯାଏ ଯେ ବାକ୍ୟରେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇ ପଦ ଗୁଡ଼ିକ ବାକ୍ୟର କ'ଣ ନା ଗୋଟିଏ ଗୋଟିଏ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ତେବେ ଚାଲନ୍ତୁ ପିଲେ ଦେଖିବା, ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ପିଲେ ଦେଖ ନା, ଯୋଗ୍ୟତା ହେଲା ବାଳକଟି ଉଡ଼ୁଅଛି। ବାଳକ ଉଡ଼ିପାରେ ନା, ତା ମାନେ ଏଠି କ'ଣ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇପାରିବ କି? ତେଣୁକରି ତାର ଯୋଗ୍ୟତା ଏଠାରେ ବୁଝାଉଛି। ଗଛଟି ପାଣିରେ ଜଳିଗଲା, ଗଛଟି ପାଣିରେ ଜଳିପାରିବ ନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କହିଲା କ'ଣ ନା ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଗଛଟି କେଉଁଥିରେ ପୋଡ଼ିଗଲା ନା ନିଆଁରେ ପୋଡ଼ିଗଲା। ପିଲେ, ଏଠି ଯୋଗ୍ୟତା କାହା କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ସେହିପରି ପିଲେ ଚାଲ ଦେଖିବା, ଆକାଂକ୍ଷା କାହାକୁ କୁହାଯାଏ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କୁହାଯାଏ ବା କହିବା। ଏଠି ପିଲେ ମନ ସେ ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। କ'ଣ ନା ମଦନ ସହିତ, ତେଣୁକରି ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ ତ ଅନ୍ୟ କିଛି କଥାକୁ ସେ କ'ଣ କରୁଛି? ଅପେକ୍ଷା କରୁଛି। ତେବେ ଏଇଟା ଆକାଂକ୍ଷାର ଅନ୍ତର୍ଭୁକ୍ତ ହେବ। ସେହିପରି ଦେଖ, ଆସତିକୁ ଯିବା ନା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପ ସିଦ୍ଧ, ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନ। ଏଇଟା କ'ଣ ନା ଏ ଦୁଇଟିର କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ କିଛି ବୁଝା ପଡ଼ୁ ନାହିଁ। ଉଭୟ ବାକ୍ୟରେ ପଦ ଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ ବା ସଜାଡ଼ି ହୋଇକି ରହି ନାହାନ୍ତି। ତାକୁ ସଜାଡ଼ିଲେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଆଉ ଚନ୍ଦନା ଆଉ ବନ୍ଦନା ଉଭୟ ମିଶି କ'ଣ କରିଛନ୍ତି? ଏ ଛବିଟିକୁ ଆଙ୍କିଛନ୍ତି। ତେବେ ଚାଲ ପିଲେ, ପଦବିନ୍ୟାସ କାହାକୁ କହିବା ବା ଆସତି କାହାକୁ କହିବା? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ଉପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆଉ ଆସତିକୁ ମଧ୍ୟ କ'ଣ କୁହାଯାଏ? ପଦବିନ୍ୟାସ କୁହାଯାଏ। ସେହିପରି ବାକ୍ୟାଂଶ ପିଲେ ଚାଲ କାହାକୁ କହିବା? ହେଲା ହରି ହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ପିଲେ, ଏଠି କ'ଣ ହେଉଛି ନା ବାକ୍ୟର କିଛି ଅଂଶ ରହିଯାଉଛି। କ'ଣ ହେବ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେବେ ଏଠି କ'ଣ ହେଲା ନା ଅପୂର୍ଣ୍ଣ ବାକ୍ୟ ରହିଗଲା। ତେବେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ବାକ୍ୟାଂଶ କୁହାଯାଏ। ପିଲାମାନେ ମନେ ରଖିବ ଏଇଟା। ତାପରେ ଥିଲା ଖଣ୍ଡବାକ୍ୟ। ଏଇଟା ପିଲା ଦେଖ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କ'ଣ ନା, ଯେଉଁମାନେ ବୃଥା ସମୟ କାଟନ୍ତି, କିଏ ପ୍ରଥମ ହେବ, ଏଗୁଡ଼ାକ ସବୁ ହେଉଛନ୍ତି କ'ଣ? ଖଣ୍ଡ ବାକ୍ୟ। ତେବେ ଆମେ କ'ଣ କରିବା ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ପିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ନିଶ୍ଚିନ୍ତ ଗୋଟିଏ like, comment, share and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।